ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଆଠଗଡ଼ କଂଗ୍ରେସ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ପୂର୍ବତନ ରାଜ୍ୟସଭା ସାଂସଦ ସୁଭାଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂଗ୍ରେସ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆଜି କଂଗ୍ରେସ ଖରାପ ସମୟ ଦେଇ ଗତି କରୁଛି, ତେଣୁ କଂଗ୍ରେସର ନେତା ଓ କର୍ମୀମାନେ ହତୋତ୍ସାହିତ ନ ହୋଇ ସାଧାରଣ ଲୋକଙ୍କ ସହ ନିରନ୍ତର ସମ୍ପର୍କ ରଖିଲେ ଦଳ ପୁନର୍ବାର କ୍ଷମତାକୁ ଫେରିବ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତି କହିଥିଲେ। ସେହିପରି ଏନ୍ଡିଏ ସରକାର ଆଣିଥିବା କୃଷି ବିଲ୍ ଯୋଗୁଁ ଚାଷୀ ଓ ସାଧାରଣ ଖାଉଟି କିପରି ପ୍ରଭାବିତ ହେବେ ଓ ବଡ଼ ବଡ଼ ବ୍ୟବସାୟୀମାନେ କିପରି ଲାଭବାନ ହେବେ, ସେ ସମ୍ପର୍କରେ ଉମାବଲ୍ଲଭ ରଥ ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ପଟ୍ଟନାୟକ, ସଚିତାନନ୍ଦ ପଣ୍ଡା, ସୁନୀଲ ସୁତାର, ରଜନୀ ଜେନା, ଅସିତ ପ୍ରଧାନ, ମନୋରଞ୍ଜନ ପଟ୍ଟନାୟକ, ମାନସ ରଞ୍ଜନ ପଟ୍ଟନାୟକ, ଅଶୋକ ପ୍ରଧାନ, ମନୋରଞ୍ଜନ ଦାସ, ଅଶୋକ ଦାସ ଓ ସରୋଜ ଦାସ, ପ୍ରକାଶ ପୁହାଣ ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ସମସ୍ତେ ଏକ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ବାଇକ୍ ରାଲିରେ ଆଠଗଡ଼ ସହର ପରିକ୍ରମା କରିଥିଲେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।